ଆଜି ପୁରୀରେ ଅନୁଷ୍ଠିତ ହେବ ଗୋଷାଣୀ ମେଳଣ। ପବିତ୍ର ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋଷାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବସଭା ଅନୁଷ୍ଠିତ ହେବ। ମହାଦୀପ ଉଠିବା ପରେ ହେବ ମେଳାଣୀ ଉତ୍ସବ। ଶ୍ରୀକ୍ଷେତ୍ରରେ ଦୁର୍ଗାପୂଜା ଶେଷରେ ଭସାଣ ଉତ୍ସବର ରହିଛି ସ୍ୱତନ୍ତ୍ରତା। ସବୁ ଦୁର୍ଗାମେଢ଼ ବା ଗୋଷାଣୀ ମେଢ଼ ଶ୍ରୀମନ୍ଦିର ସମ୍ମୁଖରେ ସମ୍ମିଳିତ ହୋଇ ଏକାଦଶୀ ମହାଦୀପ ଉଠିବା ପରେ ବିସର୍ଜନ କରାଯାଏ। ତେବେ ପରମ୍ପରା ଅନୁସାରେ ଗୋଷାଣୀ ବ୍ୟତୀତ ନାଗାମେଢ଼ ଏବଂ ଅନ୍ୟାନ୍ୟ ମେଢ଼ ମଧ୍ୟ ଦେଖିବାକୁ ମିଳିବ। କରୋନା କଟକଣା ପାଇଁ ଗତ 2 ବର୍ଷ ବିନା ଭକ୍ତରେ ମେଳଣ ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ମେଳଣରେ ଶ୍ରଦ୍ଧାଳୁ ସାମିଲ ହେବେ। ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ସାହି କମିଟି ସହିତ ଆଲୋଚନା କରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଗୋଷାଣୀ ଯାତ୍ରା ପାଇଁ 6 ପ୍ଲାଟୁନ୍ ଫୋର୍ସର ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ଡିଏସ୍ପି ପାହ୍ୟାର 3 ଜଣ, ଡିଏସ୍ପି ଏବଂ ଆସିଷ୍ଟାଣ୍ଟ କମାଣ୍ଡର ପାହ୍ୟାର 7 ଜଣ, ଇନ୍ସପେକ୍ଟର ପାହ୍ୟାର 10 ଜଣ ଓ ଟ୍ରାଫିକ୍ କନଷ୍ଟେବଲ 8 ଜଣ ଓ 52 ଜଣ ଗୃହରକ୍ଷୀଙ୍କୁ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅପରାହ୍ନ 3ଟାରୁ ମରିଚିକୋଟଠାରୁ କାକୁଡ଼ି ଖାଇଙ୍କ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯିବା ସହ ବିଭିନ୍ନ ଗଳିକନ୍ଦିରେ ଠାକୁରାଣୀ ଆସିବା ସ୍ଥାନରେ ଅଟୋରିକ୍ସାକୁ ବାରଣ କରାଯାଇଛି। ଆଜି ପୁରୀରେ ଅନୁଷ୍ଠିତ ହେବ ଗୋଷାଣୀ ମେଳଣ। ପବିତ୍ର ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋଷାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବସଭା ଅନୁଷ୍ଠିତ ହେବ। ମହାଦୀପ ଉଠିବା ପରେ ହେବ ମେଳାଣୀ ଉତ୍ସବ। ଶ୍ରୀକ୍ଷେତ୍ରରେ ଦୁର୍ଗାପୂଜା ଶେଷରେ ଭସାଣ ଉତ୍ସବର ରହିଛି ସ୍ୱତନ୍ତ୍ରତା। ସବୁ ଦୁର୍ଗାମେଢ଼ ବା ଗୋଷାଣୀ ମେଢ଼ ଶ୍ରୀମନ୍ଦିର ସମ୍ମୁଖରେ ସମ୍ମିଳିତ ହୋଇ ଏକାଦଶୀ ମହାଦୀପ ଉଠିବା ପରେ ବିସର୍ଜନ କରାଯାଏ। ତେବେ ପରମ୍ପରା ଅନୁସାରେ ଗୋଷାଣୀ ବ୍ୟତୀତ ନାଗାମେଢ଼ ଏବଂ ଅନ୍ୟାନ୍ୟ ମେଢ଼ ମଧ୍ୟ ଦେଖିବାକୁ ମିଳିବ। କରୋନା କଟକଣା ପାଇଁ ଗତ 2 ବର୍ଷ ବିନା ଭକ୍ତରେ ମେଳଣ ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ମେଳଣରେ ଶ୍ରଦ୍ଧାଳୁ ସାମିଲ ହେବେ। ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ସାହି କମିଟି ସହିତ ଆଲୋଚନା କରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଗୋଷାଣୀ ଯାତ୍ରା ପାଇଁ 6 ପ୍ଲାଟୁନ୍ ଫୋର୍ସର ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ଡିଏସ୍ପି ପାହ୍ୟାର 3 ଜଣ, ଡିଏସ୍ପି ଏବଂ ଆସିଷ୍ଟାଣ୍ଟ କମାଣ୍ଡର ପାହ୍ୟାର 7 ଜଣ, ଇନ୍ସପେକ୍ଟର ପାହ୍ୟାର 10 ଜଣ ଓ ଟ୍ରାଫିକ୍ କନଷ୍ଟେବଲ 8 ଜଣ ଓ 52 ଜଣ ଗୃହରକ୍ଷୀଙ୍କୁ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅପରାହ୍ନ 3ଟାରୁ ମରିଚିକୋଟଠାରୁ କାକୁଡ଼ି ଖାଇଙ୍କ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯିବା ସହ ବିଭିନ୍ନ ଗଳିକନ୍ଦିରେ ଠାକୁରାଣୀ ଆସିବା ସ୍ଥାନରେ ଅଟୋରିକ୍ସାକୁ ବାରଣ କରାଯାଇଛି।